ଭୁବନେଶ୍ୱରରେ ଭୟଙ୍କର ରୂପ ଧାରଣ କରୁଛି ଭାଇରସ୍। ଦିନକୁ ଦିନ ନୂଆ ନୂଆ ରେକର୍ଡ ସହ ଅଣାୟତ ହେଉଛି କରୋନାର ବେକାବୁ ସ୍ଥିତି। ରେଡ୍ ଜୋନ୍ରେ ଥିବା ଗଞ୍ଜାମ ଜିଲ୍ଲା ପରେ ବର୍ତ୍ତମାନ ଲଗାତାର ଭାବେ ଖୋର୍ଦ୍ଧା ଜିଲ୍ଲାରୁ ଆସିବାରେ ଲାଗିଛି ସର୍ବବୃହତ୍ ସଂକ୍ରମିତଙ୍କ ସଂଖ୍ୟା। ବିଶେଷ କରି ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ସ୍ଥିତି ଗମ୍ଭୀର। ଏବେ ସୁଦ୍ଧା ବିଏମ୍ସି ଅଞ୍ଚଳରେ କେବଳ 2200ରୁ ଅଧିକ କେସ୍ ଆସିଲାଣି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭୁବନେଶ୍ୱର ବସ୍ତି ଅଞ୍ଚଳ ରାଜଧାନୀ ବାସିନ୍ଦାଙ୍କ ଭୟକୁ ଦ୍ୱିଗୁଣିତ କରିଛି। ସରକାରୀ ତଥ୍ୟ କହୁଛି ରାଜଧାନୀର ପ୍ରାୟ 436 ବସ୍ତିରେ 80,000ରୁ ଅଧିକ ପରିବାର ବସବାସ କରନ୍ତି, ଯାହା ଭୁବନେଶ୍ୱରର ମୋଟ ଜନସଂଖ୍ୟାର 40% ଅଟେ। ତେବେ କରୋନା ମହାମାରୀ ସମୟରେ ବସ୍ତି ଅଞ୍ଚଳ ଲାଗି ସବୁଠୁ ବଡ଼ ଚିନ୍ତାର ବିଷୟ ହେଉଛି କମ୍ ସ୍ଥାନରେ ଅଧିକ ସଂଖ୍ୟକ ଲୋକ ବସବାସ କରିବା। ଏହାରି ଭିତରେ ବିଗତ 7 ଦିନରେ ରାଜଧାନୀର ସଂକ୍ରମିତଙ୍କ ସଂଖ୍ୟା ସରକାରଙ୍କ ସବୁ ରଣନୀତିକୁ ଧୂଳିସାତ କରିଦେଇଛି। ଗତ 7 ଦିନରେ ରାଜଧାନୀରେ 919 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 21 ତାରିଖରେ ସଂଖ୍ୟା 21 ଥିବାବେଳେ 22 ତାରିଖରେ 91, 23 ତାରିଖରେ 126, 24 ତାରିଖରେ 248, 25 ତାରିଖରେ 111, 26 ତାରିଖରେ 163 ଏବଂ 27 ତାରିଖରେ 169 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବସ୍ତିରେ ମଧ୍ୟ ସଂକ୍ରମଣ ସେହି ଅନୁସାରେ ବଢ଼ିବାରେ ଲାଗିଛି। ସପ୍ତାହକ ଭିତରେ ବସ୍ତି ସଂକ୍ରମଣ ସଂଖ୍ୟା 163 ପହଞ୍ଚିଛି। ଏହାକୁ ନେଇ ବରିଷ୍ଠ ଡାକ୍ତର କହିଛନ୍ତି ବସ୍ତିରେ ଏବେ ପଜିଟିଭ୍ ସଂଖ୍ୟା ବଢ଼ୁଛି। ବସ୍ତିରେ କିଛି ମାତ୍ରାରେ ଗୋଷ୍ଠୀ ସଂକ୍ରମଣ ହୋଇସାରିଛି। ହଁ, ନିଶ୍ଚୟ ଗୋଷ୍ଠୀ ସଂକ୍ରମଣ ତ କିଛି ତ ହେଇଛି ବୋଲି ମୁଁ କହିବି, କାରଣ ପୁରା ନହେଲେ କିଛି ଲୋକଙ୍କୁ ଆମେ ଟ୍ରେସ୍ କରିପାରୁନେ, ତାଙ୍କର ଜଣାପଡ଼ୁନି କେଉଁଠୁ କ'ଣ ଆସିଛି। ତେଣୁ ଗୋଷ୍ଠୀ ସଂକ୍ରମଣ ତ କିଛି ହେଇଛି, କିନ୍ତୁ ସେଥିଲାଗି ମୋ ମତରେ ପାନିକ୍ କରିକି ଗଲେ ବସ୍ତି ଅଞ୍ଚଳ ଲୋକମାନଙ୍କୁ ତ ସାନିଟାଇଜେସନ୍ ସେଠି ଦରକାର, ଲୋକମାନଙ୍କ କାଉନ୍ସେଲିଂ ଦରକାର ପ୍ରପର୍ଲି। ସେଠି ଗୋଟେ କେସ୍ ଡିଟେକ୍ଟ ହେଲେ ସେଇଟା କ'ଣ କରିଦେଇକି ସେ ଏରିଆ ଯେଉଁ ପେସେଣ୍ଟ ଡିଟେକ୍ଟ ହେଲେ ତାଙ୍କୁ ତ କୋଭିଡ୍ ସେଣ୍ଟର୍କୁ ସିଫ୍ଟ କରିଦେବା ଦରକାର। ରାଜଧାନୀର ସ୍ଥିତିକୁ ନେଇ ସରକାରଙ୍କୁ ଟାର୍ଗେଟ୍ କରିଛି ଭୁବନେଶ୍ୱର ଜିଲ୍ଲା ବିଜେପି। ଭୁବନେଶ୍ୱର ବିଜେପି ସଭାପତି ବାବୁ ସିଂ କହିଛନ୍ତି ଭୁବନେଶ୍ୱର ସ୍ଥିତି ଗମ୍ଭୀର, ନିୟନ୍ତ୍ରଣ ବାହାରକୁ ଗଲାଣି, କରୋନା ରୋଗୀ ବଢ଼ୁଛନ୍ତି, ପ୍ରତିଦିନ ଶହ ଶହ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଲୋକାଲ କେସ୍ ଦ୍ରୁତ ଗତିରେ ବାଡ଼ି ଚାଲିଛି, କ୍ୱାରେଣ୍ଟାଇନ୍ କେସ୍ ଅପେକ୍ଷା ଲୋକାଲ କେସ୍ ବି ଅଧିକ ହେଲାଣି, କଣ୍ଟାକ୍ଟ ଟ୍ରେସିଂ କରିବେ ବୋଲି ସରକାର କହିଥିଲେ, ସେସବୁ ଫେଲ୍ ମାରିଛି। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ସାହାଯ୍ୟ ଲୋଡ଼ନ୍ତୁ। ଦେଶର ରାଜଧାନୀ ଦିଲ୍ଲୀ ସମଗ୍ର ଦେଶରେ ଉଦାହରଣ ପାଲଟିଛି। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ସହାୟତା କ୍ରମେ ଦିଲ୍ଲୀରେ କରୋନା ସଂକ୍ରମଣରେ ବ୍ରେକ୍ ଲାଗିଛି। ଦିଲ୍ଲୀ ମଡେଲକୁ ଓଡ଼ିଶା ସରକାର ଆପଣନ୍ତୁ ବୋଲି ପରାମର୍ଶ ଦେଇଛି ବିଜେପି, ଯାହାର ଜବାବ ରଖିଛି ବିଜେଡି। ବସ୍ତି ଭିତରେ କାରଣ ବସ୍ତି ଭାଇମାନଙ୍କ ଭାଇ ଭଉଣୀମାନଙ୍କ ଭିତରେ ସେତିକି ସଚେତନତା ରହୁନାହିଁ, ଯେହେତୁ ଘରକୁ ଘର ପାଖକୁ ଲାଗି ରହିଛି, ତେଣୁ ସେମାନେ ଅତି ଶୀଘ୍ର ସେ କରୋନା ରୋଗ ମାଡ଼ି ଚାଲିଛି। ବସ୍ତି ବାସିନ୍ଦା ବା ବସ୍ତିମାନଙ୍କରେ କିଭଳି ଭାବରେ ଠିକ୍ ଭାବରେ ଇଏ କରାଯାଏ, ସାନିଟାଇଜ୍ କରାଯାଇ ତାକୁ ରୋକାଯାଇପାରିବ, ସେଥିପାଇଁ ମଧ୍ୟ ଆମେ ଅନୁରୋଧ କରୁଛୁ। ଯେଉଁଭଳି ଭାବରେ ଦିଲ୍ଲୀରେ ଅବସ୍ଥାକୁ ସମ୍ଭାଳିଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ, ଏବଂ ଆମେ ଅନୁରୋଧ ମଧ୍ୟ କରୁଛୁ ମୁଖ୍ୟମନ୍ତ୍ରୀକୁ, ମୁଖ୍ୟମନ୍ତ୍ରୀ ସେଥିପାଇଁ ମଧ୍ୟ ଯଦି ଦରକାର ହେଉଛି କେନ୍ଦ୍ର ସରକାରଙ୍କୁ ଅନୁରୋଧ କରନ୍ତୁ, କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀଙ୍କର ସାହାଯ୍ୟ ବା ସହାୟତା ଲୋଡ଼ନ୍ତୁ, କିଭଳି ଭାବରେ ଏ ରୋଗକୁ ଏଇଠି ଆୟତ୍ତ କରାଯାଇପାରିବ। ଦିଲ୍ଲୀଠୁ ଆରମ୍ଭ କରି ମହାରାଷ୍ଟ୍ରଠୁ ଆରମ୍ଭ କରି ୱେଷ୍ଟବେଙ୍ଗଲଠୁ ଆରମ୍ଭ କରି ବିହାର ପର୍ଯ୍ୟନ୍ତ, ଝାଡ଼ଖଣ୍ଡ ପର୍ଯ୍ୟନ୍ତ ସବୁ ଦେଖିବେ, ତା ଭିତରେ ଦେଖିବେ ଓଡ଼ିଶା ସ୍ଥିତି କ'ଣ ଅଛି। ମୁଁ ଭାବୁଛି ବୋଧେ ସବୁ ରାଜ୍ୟ ପାଇଁ ଓଡ଼ିଶା ସ୍ଥିତି ବହୁତ, ପ୍ରାୟତଃ ବହୁତ ଭଲ ଅଛି, ଏବଂ ଏଠି ଦାୟିତ୍ୱ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ନବୀନ ପଟ୍ଟନାୟକ। ଆମେ ସେମିତି କୌଣସି ପ୍ୟାନିକ୍ ସିଷ୍ଟମ୍ ବର୍ତ୍ତମାନ ହେଇନି, ସିଚୁଏସନ୍ ହେଇନାହିଁ। ଆପଣ ଦେଖିଲେ ସବୁ ରାଜ୍ୟ ଦେଖିତେ କେଉଁଠି ବ୍ରିଜ୍ ତଳେ କେଉଁଠି ରାସ୍ତା କଡ଼େ ମଧ୍ୟ ଟ୍ରିଟମେଣ୍ଟ ଆରମ୍ଭ ହୋଇଗଲାଣି, କାରଣ ଆମର ବର୍ତ୍ତମାନ ଯେମିତି ସ୍ଥିତି ଅଛି ବହୁତ ଭଲ ସ୍ଥିତି ଅଛି। ପ୍ରାୟତଃ ଭୁବନେଶ୍ୱର ପ୍ରାୟ ଦେଖିବାକୁ ଗଲେ ବସ୍ତି ବାସିନ୍ଦା 4-5 ଲକ୍ଷ ଲୋକ, ଇଏ ଆପଣ ଯଦି ହାତ ଗଣତି କେତେ ଜଣ ହେଇଛନ୍ତି, କିନ୍ତୁ ତାକୁ ମଧ୍ୟ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ସେମାନଙ୍କୁ ସବୁ ସିଫ୍ଟିଂ କରାହେଇକି ମେଡ଼ିକାଲ ନେଇ ରଖାଯାଇଛି, ଏବଂ ସେମାନଙ୍କର ମଧ୍ୟ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସ୍ଥିର ଅଛି, ମଧ୍ୟ ବହୁତ ଲୋକଙ୍କ ସହିତ ଆଲୋଚନା କରିଛି, ଏବଂ ସେମାନେ ମଧ୍ୟ ସେମିତି କୌଣସି ପ୍ୟାନିକ୍ ନେଇକି କୌଣସି ଅସୁବିଧାର ମଧ୍ୟ ଲୋକମାନେ ନାହାନ୍ତି, ଏବଂ ଲୋକମାନେ ସମସ୍ତେ ଅଛନ୍ତି ଠିକ୍ ରୂପରେ। ନେଡ଼ିଗୁଡ଼ କହୁଣୀକୁ ବହିଗଲା ବେଳେ ଏବେ ସରକାର କହୁଛନ୍ତି 1500 ବେଡ୍ ବଢ଼ାଇବାକୁ ନିଷ୍ପତ୍ତି ନେଇଛୁ। ଏଠାରେ ପ୍ରଶ୍ନ ଉଠୁଛି, ଯଦି ରାଜ୍ୟ ରାଜଧାନୀ ସ୍ଥିତିକୁ ନେଇ ସରକାର ଏମିତି, ତେବେ ରାଜ୍ୟର ଅନ୍ୟ ଅଞ୍ଚଳ ବିଷୟରେ କିଭଳି ଚିନ୍ତା କରୁଥିବେ ତାହା ଜାଣିହେଉଛି। ଭୁବନେଶ୍ୱରରୁ ସନାତନ ଓ ହେମନ୍ତ ସହ ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ।